হ্যালো দর্শক বন্ধু ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ଆପଣ ଦେଖିପାରୁଥିବେ ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ସମାଧି ପୀଠରେ ଆଉ ଯେଉଁ ପାର୍କ ହେଇଛି ଶିଶୁ ଉଦ୍ୟାନ ପାର୍କଟି ବହୁତ ଦିନ ହେଲା ଏଠାରେ ଗୋଟେ କମ୍ପ୍ଲେନ୍ ଥିଲା ଆଉ ଯେ ପାଣିର ବ୍ୟବସ୍ଥା ଠିକ୍ସେ ବାଥରୁମ୍ରେ ଆସୁନାହିଁ ଏବଂ ଯେଉଁ ପଥ ଚାଲା ରାସ୍ତାରେ ସେଇଟା ଆମର ଟାଇଲ୍ସ ଗୁଡ଼ାକ ବାହାରି ପଡ଼ିଛି ଯଦ୍ୱାରା ଦୁଇ ଜଣ ଇଞ୍ଜୁର୍ଡ ଅଛନ୍ତି, ସେମାନେ ପଡ଼ିଯାଇଥିଲେ ଝୁଣ୍ଟିକି। ସ୍ପେଶିଆଲି ପ୍ରାତଃ ସମୟରେ ସିନିୟର ସିଟିଜେନ୍ ମାନେ ପ୍ରାୟ 50ରୁ 100 ଜଣ ଏମାନେ ଆସନ୍ତି, ପ୍ରାତଃ ସମୟ ଭ୍ରମଣ କରନ୍ତି ଆଉ ୟୋଗା କରନ୍ତି ଏବଂ ଯେଉଁ ଯନ୍ତ୍ରପାତି ବ୍ୟାୟାମ ଗୁଡ଼ାକ ସରଞ୍ଜାମ ଅଛି ସେଥିରେ ମଧ୍ୟ ଅଭ୍ୟାସ କରନ୍ତି। କିନ୍ତୁ ସେଥିରେ ମଧ୍ୟ ତ୍ରୁଟି କିଛି ରହିଛି, ଯେଉଁଟା ଭାଙ୍ଗି ଯାଇଛି ଆଉ ଯଦ୍ୱାରା ଜଣକୁ ବି ମାଡ଼ ବି ହେଇଛି। ଆଉ ଏଇଠି ଦେଖନ୍ତୁ ବାଥରୁମ୍ ଅଛି ବଟ୍ ଏତେ ଅପ୍ରତିକର ବ୍ୟବସ୍ଥା ଅଛି ଆଉ ଯେଉଁଟାକି ପାଣି ନାହିଁ, ପାଣି ଟୋଟାଲି ଆସୁନି। ପାଣି ଟ୍ୟାପ୍ ଅଛି କିନ୍ତୁ ପାଣି ଟୋଟାଲି ଆସୁନାହିଁ ଏବଂ ଯଦ୍ୱାରା କି ପରିସ୍ରା ବି କରିଦେଉଛନ୍ତି କିନ୍ତୁ ପାଣି ନାହିଁ ଆଉ ବହୁତ ଦୁର୍ଗନ୍ଧ ବି ବାହାରୁଛି ପାଣି ନଥିବା ଯୋଗୁଁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ଶିଶୁ ବାଟିକା, ଆମର ଶିଶୁ ଉଦ୍ୟାନ ମହାରାଜା ସମାଧି ପୀଠ। ଆପଣ ଦେଖିପାରୁଥିବେ ସିନିୟର ସିଟିଜେନ୍ ମାନେ ଯେତେବେଳେ ସକାଳେ ପ୍ରାତଃ ଭ୍ରମଣରେ ଆସୁଛନ୍ତି, ଏଇ ବୁଢ଼ୀ ମା ମଧ୍ୟ ଦେଖନ୍ତୁ ଆସୁଛି ପୁରା ଚାଲିକି। ଆଉ ତାଙ୍କୁ ମଧ୍ୟ ମୁଁ ଗୋଟେ ବାଇକ୍ ନେଇଥିଲି ଯେ କ'ଣ କେମିତି ବ୍ୟବସ୍ଥା ହେଇଛି ଆଉ ସେ ବି କହୁଥିଲେ ଯେ ଏଇଟା ବହୁତ ଅସୁବିଧା ହେଉଛି ସକାଳ ସମୟରେ ଆଉ ସ୍ପେଶିଆଲି ସନ୍ଧ୍ୟା ସମୟରେ ବହୁତ ଗହଳି ହେଉଛନ୍ତି ଆଉ ଝିଅ ପିଲାମାନେ ଆସୁଛନ୍ତି ବାଥରୁମ୍ କେଉଁଠି ଅଛି ପଚାରୁଛନ୍ତି କିନ୍ତୁ ପାଣି ନାହିଁ, ସେମାନେ ବାଧ୍ୟ ହୋଇକି ପଳେଇ ଯାଉଛନ୍ତି ବାହାରକୁ। କିନ୍ତୁ ଏଠି ଯଦି ପାଣିର ବ୍ୟବସ୍ଥା କରିଥିଲେ ଆମର ବହୁତ ସୁବିଧା ହେଇଥାନ୍ତା। ଏହି ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲ୍ ମାଧ୍ୟମରେ ସେମାନେ ରିକ୍ୱେଷ୍ଟ କରୁଛନ୍ତି ସିନିୟର ସିଟିଜେନ୍ ଗ୍ରୁପ୍ ପାର୍କ ଗ୍ରୁପ୍ରେ ଆଉ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ। ତ ସେମାନଙ୍କର ଛୋଟ ବାଇକ୍ ନେଇଛି, ଆପଣମାନେ ଦୟାକରି ଶୁଣନ୍ତୁ ଏବଂ ଏହାର ତଦାରଖ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆମର ଚେୟାରପର୍ସନ୍ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପୁଣି ଯେଉଁମାନେ ଏହାର ଭାର ନେଇଛନ୍ତି ଦୟାକରି ଆଉ ଏହାର ପ୍ରତିକାର କରିବା ପାଇଁ ଅନୁରୋଧ କରୁଛି। ଏଇଠି ମୁଁ ଦେଖିପାରୁଥିବେ ମା ଯାଇପାରୁନାହାନ୍ତି, ଦେଖନ୍ତୁ ଟାଇଲ୍ ଗୁଡ଼ାକ ପୁରା ବାହାରି ପଡ଼ିଅଛି ଆଉ ନିହାତି ଭାବରେ ଅନୁରୋଧ କରିବି ଆଉ ଦୟାକରି ଏହାର ଯଥାଶୀଘ୍ର କାମ ଆଉ ତୁରନ୍ତ ଏହାର ତ୍ୱରାନ୍ୱିତ କାର୍ଯ୍ୟ କରାଯାଉ ବୋଲି ମୋର ଅନୁରୋଧ ଏବଂ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରାଯାଉଛି। ଧନ୍ୟବାଦ। ଏବେ 6 ବର୍ଷ ଲାଗୁଛି ଆଜ୍ଞା। ଆସିନା ପାଣି ପ୍ରୋବ୍ଲେମ୍ ହେଇଛି, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ସବୁଆଡ଼େ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି, ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଚ୍ଛା, ଆଉ ବୁଲିଲେ ତାହେଲେ ଅବସ୍ଥା ଆମର ହେଲେ ହଠାତ୍ ଯଦି କ'ଣ ପାସ୍ କେମିତି କରୁଛ? ଏମିତି ଯାଉଛେ ଭିତରକୁ ଯାଉଛେ ସିନା ଗନ୍ଧ ରହି ହଉନି। ପାଣି ଆସୁଛି କି? ପାଣି ଆସୁଛି ସିନା ଗନ୍ଧ ରହି ହଉନି, ପାଣି ଆସୁନି। ସେମିତି ପ୍ରୋବ୍ଲେମ୍ ହେଇ ରହିଛି ଆଜ୍ଞା। ଆସୁଛନ୍ତି ଲୋକ, ବେଶୀ ଲୋକ ଆସୁଛନ୍ତି, ହଇରାଣ ହେଉଛନ୍ତି, ହଇରାଣ ହେଇଯାଉଛନ୍ତି। ଝିଅ ପିଲା ଆସୁଛନ୍ତି ସନ୍ଧ୍ୟା ବେଳକୁ, ତାଙ୍କ ହଇରାଣ ହେଇକି ଆସିକି ପଚାର ସବୁ ଗଲେ ସେଠି ଗଲେ ପାଣି ନଥାଉଛି, ଗନ୍ଧ ହେଇକି ପଳେଇ ଆସୁଛନ୍ତି। ବ୍ୟବସ୍ଥା ହେଇଛି ଆଜ୍ଞା। ସଫା ସୁତରା କରିବା ଆଜ୍ଞା। ସମସ୍ତେ ଆସୁଛନ୍ତି, ଆগে ଏଇଟା ପାର୍କ ହବ ବୋଲି ଜାଣିନଥିଲା ଆଜ୍ଞା। ପିଲା ଏଇଠି ଜନ୍ମ ହେଇକି ଅଛି, ଏମିତି ହବ ବୋଲି ତାହେଲେ ବାଥରୁମରେ ସମସ୍ୟା ଅଛି, ପାଣି ସମସ୍ୟା ଅଛି ଆଉ ସବୁ ଯାହା ଭାଙ୍ଗି ଯାଇଛି, ଟାଇଲ୍ ଗୁଡ଼ା ଭାଙ୍ଗି ଯାଇଛି। ଠିକ୍ ଅଛି, ଏଇଟା ଟିକେ ସଫା ସୁତରା କରିବ। ଓକେ।
ଏବେ ଏବେ କୁହନ୍ତୁ ଓଡ଼ିଆରେ କୁହନ୍ତୁ। ସାର୍ ଆମର ଜିରୋ ମେଣ୍ଟେନାନ୍ସ ଲୋକ ଦିନକୁ 200-300 ଲୋକ ଆସୁଛନ୍ତି ନା ପରେ ଜିରୋ ମେଣ୍ଟେନାନ୍ସ ଫ୍ଲୋରିଂ କରାହବ ବାଥରୁମ୍ ଖରାପ ଆଇଟମ୍ ଯାହା କରାହବ ଜିମ୍ ଆଇଟମ୍ ଖରାପ ଟିକେ ଭଲ କାମ କରିବାକୁ ଦେଖ ମିର୍ଜାପୁର ଲାଟ୍ରିନ୍ ବାଥରୁମ୍ ବି ଜିରୋ ମେଣ୍ଟେନାନ୍ସ ହେଉଛି। ତାପରେ ଆମର ଚାଲିବା ରାସ୍ତାରେ ବି ଡ୍ୟାମେଜ୍ ହେଇଛି। ଚେୟାରମ୍ୟାନ୍ ଆସିକି ଦେଖିଲେ ଫଟୋ କାଢ଼ିକି ନେଲେ ନେଇକି ବି କୌଣସି ସମସ୍ୟା ଲିଖିତ ଆକାରରେ ବି ଦିଆହେଇଛି କିଛି ସମସ୍ୟା ସମାଧାନ ହେଉନି। ମୁଁ ଶ୍ରୀ ଦୀନବନ୍ଧୁ ଆପଟ ମୁଁ ଶ୍ରୀ ଦୀନବନ୍ଧୁ ଆପଟ ମହାରାଜା କୃଷ୍ଣନନ୍ଦ ଗଜପତି ଆମର ଜିମ୍ର ଯେଉଁ ପାର୍କର ଅବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଉଛି। ଆଉ ଆମେ ଯେଉଁ 100ରୁ 150 ଜଣ ବୟସ୍କ ବ୍ୟକ୍ତି ସବୁ ଆସୁଛନ୍ତି ଆସିକି ଏଠି ସକାଳୁ ୱାକିଂ ଜୋକିଂ ସବୁ କରୁଛନ୍ତି। କରିବା ଦ୍ୱାରା ଲାଟ୍ରିନ୍ ବାଥରୁମ୍ର ସମସ୍ୟା ବି ଏଠି ଅଛି। ତାପରେ ରାସ୍ତାରେ ଯେଉଁ ଆମେ ଚାଲୁଛୁ ସେ ପାରେ ଟାଇଲ୍ସ ଗୁଡ଼ାକ ସବୁ ଉଠିଯାଇଛି। ଉଠିଯିବା ଫଳରେ ଗୋଟେ 3-4 ଜଣ ବୟସ୍କ ବ୍ୟକ୍ତି ପଡ଼ି ବି ଇଞ୍ଜୁର ହେଇଛନ୍ତି। ତାପରେ ବି ତା ସତ୍ତ୍ୱେ ବି ଏକ ଯିବାକୁ ମହିଳାମାନଙ୍କୁ ବି ଅସୁବିଧା ହେଉଛି। ଏଠି এই ସମସ୍ୟା ସବୁ ସମାଧାନ ପାଇଁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି କି ଏହାର ଚେୟାରମ୍ୟାନ୍ ସାର୍ଙ୍କୁ ବି ଜଣା ହେଇଥିଲା, ନିଜେ ବି ଆସିକି ଦେଖିଥିଲେ, ଫଟୋ କାଢ଼ିଥିଲେ, ଲିଖିତ ଆକାରରେ ବି ଦିଆହେଇଛି, କିଛି ମାତ୍ର କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ଆମେ ସବୁ ଆମର ଅନୁରୋଧ କରୁଛୁ ସମସ୍ତେ ଆମର ସିନିୟର ସିଟିଜେନ୍ ସବୁ ଅନୁରୋଧ କରୁଛନ୍ତି ଯେ ଯଥାଶୀଘ୍ର ଏହାର ଉପଯୁକ୍ତ ବ୍ୟବସ୍ଥା ଜିମ୍ର ବି ବହୁତ ଖରାପ ହେଉଛି ଜିନିଷ। ସେଥିପାଇଁ ଯଥାଶୀଘ୍ର ଏହାର ମରାମତି କରିବା ବୋଲି ଆମର ବିନୀତ ଅନୁରୋଧ। ଦର୍ଶକ ବନ୍ଧୁ ମୁଁ ଏଠି କହି ରଖିବାକୁ ଚାହୁଁଛି ଆମର ସିନିୟର ସିଟିଜେନ୍ ଗ୍ରୁପ୍ ପାଖାପାଖି 100ରୁ 150 ଜଣ ମେମ୍ବର ପ୍ରାନ୍ତ ସମୟରେ ଭ୍ରମଣ କରନ୍ତି। ଆଉ ଏଇଥିରେ ମାନେ ଦାବି ରଖୁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ ସ୍ପେଶାଲି ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛୁ। ମହାରାଜା ପାର୍କରେ ଆପଣ ଦେଖିପାରୁଥିବେ ଏଇଠି ବାଥରୁମ୍ ଅଛି କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। ଟୋଟାଲି ପାଣିର ବ୍ୟବସ୍ଥା ଅପ୍ରୀତିକର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ନାହିଁ। ପୁଣି ଆପଣ ସେପଟେ ଦେଖିବେ ଜଷ୍ଟ ଟାଇଲ୍ସରେ ସେଇ ଟାଇଲ୍ସ ଗୁଡ଼ାକ ଉପରୁ ବାହାରି ପଡ଼ିଛି, ଯଦ୍ୱାରା ଚାଲିବା ସମୟରେ ଝୁଣ୍ଟି ପଡ଼ିକି 2 ଜଣ ମାଡ଼ ବି ହେଇସାରିଛି। ଆ ପୂର୍ବରୁ ଚେୟାରମ୍ୟାନ୍ ଆସିଥିଲେ ନା ଦେଖିବା ପାଇଁ, ଚେୟାରମ୍ୟାନ୍ ଆସି ଅନୁଧ୍ୟାନ କରିଛନ୍ତି, ଲିଖିତ ଆକାରରେ ବି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛୁ ଚେୟାରମ୍ୟାନ୍ ପର୍ସନକୁ ଦୟାକରି ଯଥାଶୀଘ୍ର ମହାରାଜା ପାର୍କରେ ପାଣିର ବ୍ୟବସ୍ଥା ଲାଟ୍ରିନ୍ରେ ପୁଣି ଯେଉଁ ଟାଇଲ୍ସ ଉଠିଛି ସେଇଟା ପୁଣି ଯନ୍ତ୍ରପାତିର ବହୁତ ମରାମତି କାର୍ଯ୍ୟରେ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ସିନିୟର ଗ୍ରୁପ୍ ତରଫରୁ ପୁଣି ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ ଚେୟାରମ୍ୟାନ୍ଙ୍କୁ ଦୟାକରି ଆପଣ ଯଥାଶୀଘ୍ର ମରାମତି କାର୍ଯ୍ୟ କରିବେ। ଧନ୍ୟବାଦ ରହିଲି। ଜୟ ହିନ୍ଦ ବନ୍ଦେ ମାତରମ୍। ବନ୍ଦେ